ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର ୱାନ୍ରେ ରହିଛି ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା। ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳ ଉପରେ ଘନୀଭୂତ ହୋଇଛି। ଲଘୁଚାପ ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇ ଗତକାଲି 8:30ରେ ଲଘୁଚାପରେ ପରିଣତ ହୋଇଥିଲା। ତେବେ ଲଘୁଚାପ ପ୍ରଭାବରେ ଆଜି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସାତ ଜିଲ୍ଲାରେ ମୋଟ 70ରୁ 110 ମିଲିମିଟର ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭବ ରହିଛି। ଏହି ତିନି ଜିଲ୍ଲାରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହୋଇପାରେ। ତେବେ 30ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝରରେ ଭାରୀ ବର୍ଷା ହେବା ନେଇ ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ଆକଳନ କରିଛି। ତେବେ 30ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ କେନ୍ଦୁଝରରେ 70ରୁ 110 ମିଲିମିଟର ଯାଏଁ ବର୍ଷା ଢାଳିପାରେ। ଜୁଲାଇ 1 ତାରିଖ ଯାଏଁ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନ ସ୍କିମ୍କୁ ନେଇ ସରକାର ଦେବେ ଗୁଡ୍ ନ୍ୟୁଜ୍। ଚାଷୀଙ୍କ ଖାତାକୁ ଆସିବ 8000 ଟଙ୍କା। ତେବେ ଚାଷୀଙ୍କୁ ପୁଣି ମିଳିପାରେ ଖୁସି ଖବର। ଏଣିକି ସବୁ କୃଷକଙ୍କ ଖାତାକୁ 8000 ଟଙ୍କା ପଠାଇବେ ସରକାର। ତେବେ ସରକାରଙ୍କ ଜନକଲ୍ୟାଣ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ୟତମ। ଏହାକୁ ପ୍ରଧାନମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି। ତେବେ ଉତ୍ସ ଗୁଡ଼ିକ ଦାବି କରିଛନ୍ତି ଯେ ବର୍ତ୍ତମାନ ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ବୃଦ୍ଧି ହେବାକୁ ଯାଉଛି। ଏହାର ଅର୍ଥ ହେଉଛି, ସରକାର ବର୍ତ୍ତମାନ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ଦେବା କଥା କହୁଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ କୃଷକମାନଙ୍କୁ ତ୍ରୈମାସିକ ପାଇଁ 2000 ଟଙ୍କା ଦିଆଯାଉଛି। ଅର୍ଥାତ୍ ପ୍ରତିବର୍ଷ ମୋଟ 6000 ଟଙ୍କା କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ନିକଟରେ ଶପଥ ଗ୍ରହଣ କରିବା ପରେ ତୁରନ୍ତ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 17ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହେବା ଆରମ୍ଭ କରିଛି। କିନ୍ତୁ ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେଉଛି ଏହି ବଜେଟ୍ ଅଧିବେଶନରେ ଏହି ଯୋଜନାରେ ପରିମାଣ 2000 ଟଙ୍କା ବୃଦ୍ଧି ହେବାର ଆଲୋଚନା ହେଉଛି। ଏହା କୁହାଯାଉଛି ଯେ ପୂର୍ଣ୍ଣ ବଜେଟ୍ ସମୟରେ ବର୍ଦ୍ଧିତ ପାଣ୍ଠି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସେହିପରି କୌଣସି ଘୋଷଣା କରାଯାଇ ନାହିଁ। ତେବେ ବାସ୍ତବରେ 2024 ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ୍ ଜୁଲାଇ ମାସରେ ଉପସ୍ଥାପିତ ହେବ, ଯେଉଁଥିରେ କଳ୍ପନା ଜଳ୍ପନା କରାଯାଉଛି ଯେ ଏଥର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ବୃଦ୍ଧି କରିପାରନ୍ତି। ଯଦି ଏପରି ଘଟେ, ତେବେ ସରକାରୀ ରାଜକୋଷ ଉପରେ 20,000 କୋଟି ଟଙ୍କା ଅତିରିକ୍ତ ବୋଝ ହେବ। ତେବେ ଦୀର୍ଘ ସମୟ ଧରି ଏହି ଯୋଜନା ଅଧୀନରେ ଦିଆଯାଇଥିବା ପରିମାଣକୁ 6000 ଟଙ୍କା ପରିବର୍ତ୍ତେ 8000 ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ଚାଲିଛି। ଦେଶର ବାକି କୃଷକମାନେ 6000 ଟଙ୍କା ପାଉଛନ୍ତି, କିନ୍ତୁ ରାଜସ୍ଥାନରେ ଚାଷୀଙ୍କୁ 8000 ଟଙ୍କା ଦିଆଯାଉଛି। ଆଉ ଦେଖିବା ପରବର୍ତ୍ତୀ ଖବର। ମହିଳାଙ୍କୁ ସହଜରେ ଦେଉଛି ଏହି ବ୍ୟାଙ୍କ ଲୋନ୍। ତେବେ କରନ୍ତୁ ଆବେଦନ, ବିନା ଡକୁମେଣ୍ଟରେ 25 ଲକ୍ଷ ଟଙ୍କା ଲୋନ୍। ମହିଳାଙ୍କ ପାଇଁ ଅନେକ ସ୍କିମ୍ ରହିଛି। ହେଲେ ଏହି ସବୁ ସ୍କିମ୍ ବିଷୟରେ ଏଯାଏଁ ଅନେକ ଅବଗତ ହୋଇପାରିନାହାନ୍ତି। ବିଶେଷ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। କେନ୍ଦ୍ର, ରାଜ୍ୟ ସରକାର ଓ ବିଭିନ୍ନ ବ୍ୟାଙ୍କିଂ ଅନୁଷ୍ଠାନ ମଧ୍ୟ ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବିଭିନ୍ନ ସ୍କିମ୍ ମାନ ଆଣିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍କିମ୍ ବିଷୟରେ କହିବୁ, ଯାହା ଆପଣ ଜାଣି ରଖିବା ନିହାତି ଜରୁରୀ। ତେବେ ମହିଳାଙ୍କୁ ରୋଜଗାର ଯୋଗାଇ ଦେବାକୁ ତଥା ଆତ୍ମନିର୍ଭର କରିବାକୁ କିଛି ଲୋନ୍ ପ୍ରଦାନ କରୁଛନ୍ତି ସରକାର। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହାକୁ ପ୍ରାଥମିକ ପଦକ୍ଷେପ ଭାବରେ ଦେଖୁଛନ୍ତି ସରକାର। ତେବେ ବର୍ତ୍ତମାନ ସୁଦ୍ଧା ଅନେକ ମହିଳା ଏହି ଯୋଜନାରେ ଲୋନ୍ ପାଇବା ସହିତ ନିଜର ବ୍ୟବସାୟ ଆରମ୍ଭ ମଧ୍ୟ କରିସାରିଛନ୍ତି। ତେବେ କିଭଳି ଏହି ଲୋନ୍ ଆବେଦନ କରିପାରିବେ, ତାହା ନିମ୍ନରେ ପ୍ରଦାନ କରାଯାଇଛି, ଯାହା ଆମେ ଆପଣଙ୍କୁ କହିବୁ। ତେବେ ଏହି ଯୋଜନାରେ ମହିଳାଙ୍କୁ ପୁରା 25 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରାଯାଉଛି। କିନ୍ତୁ ଏଥିରେ ଋଣ ପରିଶୋଧ ବେଳେ 11.5 ପ୍ରତିଶତରେ ସୁଧ ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, 60 ମାସ ମଧ୍ୟରେ ଏହି ଋଣ ପରିଶୋଧ କରିବାକୁ ହେବ। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଏହି ଯୋଜନାର ପ୍ରାରମ୍ଭ କରିଛି ଏସ୍ବିଆଇ। ତେବେ କେବଳ ମହିଳାମାନଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ମହିଳାଙ୍କ ବୟସ 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ଆରମ୍ଭ କରିବାକୁ ଥିବା ବ୍ୟବସାୟ ସମ୍ପର୍କରେ ସମସ୍ତ ସୂଚନା ମହିଳାଙ୍କ ପାଖରେ ରଖିଥିବା ଆବଶ୍ୟକ, ଯେପରିକି ବିୟୁଟି ପାର୍ଲର, ସିଲେଇ ମେସିନ୍ କାମ, କସ୍ମେଟିକ୍ ବ୍ୟବସାୟ ଇତ୍ୟାଦି। ତେବେ କେତେକ ସାଧାରଣ ଦସ୍ତାବିଜ ସହିତ ଏହି ଲୋନ୍ ପାଇଁ ଆବେଦନ କରିପାରିବେ ଆବେଦନକାରୀ। ମହିଳାଙ୍କ ଆଧାର card, PAN card, passport size photo, mobile number, ଆବାସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆଦିର ଆବଶ୍ୟକତା ରହିଛି। ବ୍ୟାଙ୍କକୁ ସ୍ତ୍ରୀ ଶକ୍ତି ଯୋଜନା ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ପାଇପାରିବେ। ଅଧିକ ପରବର୍ତ୍ତୀ ଖବର, ପାର୍ଲେଜିରେ ଜିର ଅର୍ଥ କ'ଣ? ତେବେ ଜେନେରାଲ ନଲେଜ ଯାହାକି ଜାଣି ରଖିବା ଦରକାର। ପାର୍ଲେଜିରେ ଜିର ଅର୍ଥ କ'ଣ, ଆଜି ଯାଏଁ ଆପଣ ଭୁଲ ଜାଣିଛନ୍ତି। ତେବେ ପାର୍ଲେଜି ବିସ୍କୁଟ ଉପରେ ଲାଗିଥିବା ଜିର ଅର୍ଥ କ'ଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ତେବେ ଯେତେବେଳେ ଭାରତୀୟମାନେ ବିସ୍କୁଟର ନାମ ଶୁଣନ୍ତି, ସେତେବେଳେ ପ୍ରଥମେ ପାର୍ଲେଜିର ନାମ ସେମାନଙ୍କ ମନକୁ ଆସିଥାଏ। ଏହି ନାମ ଭାରତୀୟ ସଂସ୍କୃତି ସହିତ ଗଭୀର ଭାବରେ ଜଡ଼ିତ। ଯଦି ଆପଣ ଦେଶର ଯେକୌଣସି ସ୍ଥାନକୁ ଯାଆନ୍ତି ଓ ବିସ୍କୁଟ ଖୋଜୁଛନ୍ତି, ତେବେ ଆପଣ ଏହି ବ୍ରାଣ୍ଡର ବିସ୍କୁଟ ଦେଖିବାକୁ ପାଇବେ। ବାସ୍ତବରେ ପାର୍ଲେଜି କେବଳ ଭାରତୀୟଙ୍କ ପାଇଁ ବିସ୍କୁଟ ନୁହେଁ, ଏହା ଅନେକଙ୍କ ପାଇଁ ଏକ ଉତ୍ସାହ। ଅନେକ ଲୋକଙ୍କ ସହିତ ଜଡ଼ିତ ଅନେକ ସ୍ମୃତି ମଧ୍ୟ ରହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ବିସ୍କୁଟ ବଜାରକୁ ଆସିଛି, ପାର୍ଲେଜିର ଲୋକପ୍ରିୟତା ଆଦୌ ହ୍ରାସ ପାଇନାହିଁ। ପ୍ୟାକେଜିଂ ଠାରୁ ପାର୍ଲେଜି ବିସ୍କୁଟର ଟ୍ୟାଗଲାଇନ୍ ପର୍ଯ୍ୟନ୍ତ ସବୁକିଛି ବହୁତ ଲୋକପ୍ରିୟ। ମଧ୍ୟବିତ୍ତ ଶ୍ରେଣୀରୁ ଧନୀ ଶ୍ରେଣୀ ପର୍ଯ୍ୟନ୍ତ ଏହା ସମସ୍ତ ଶ୍ରେଣୀର ପ୍ରିୟ ବିସ୍କୁଟ। ଏଥର ଏହା ବିଷୟରେ ଅନେକ ଅଜ୍ଞାତ ତଥ୍ୟ ମଧ୍ୟ ରହିଛି। ଆଜି ଏହି ବିସ୍କୁଟ ସହିତ ଜଡ଼ିତ ପ୍ରଶ୍ନ ଉତ୍ତର ବାବଦରେ ଆସନ୍ତୁ ଜାଣିବା, ଯାହା ବିଷୟରେ ଆମ ମଧ୍ୟରୁ ଅନେକ ଜାଣିନାହାନ୍ତି। ତେବେ ଆଜି ବି ପାର୍ଲେଜିର ଟ୍ୟାଗଲାଇନ୍ ବହୁତ ଲୋକପ୍ରିୟ। ଟ୍ୟାଗଲାଇନ୍ରୁ ଅନେକ ଲୋକ ଭାବିପାରନ୍ତି ଯେ ଏହି ପାର୍ଲେଜିରେ ରହିଥିବା ଜି ଅକ୍ଷର ଜିନିୟସ୍ ପାଇଁ ରହିଥାଏ। କିନ୍ତୁ ଅନେକ ଲୋକ ପ୍ରକୃତ ସତ୍ୟ ଜାଣିନାହାନ୍ତି। ବାସ୍ତବରେ ପାର୍ଲେଜି ନାମ ପଛରେ ରହିଥିବା କାହାଣୀ ଅତ୍ୟନ୍ତ ଆକର୍ଷଣୀୟ। ତେବେ ବର୍ତ୍ତମାନ ଗ୍ଲୁକୋ ବିସ୍କୁଟର ନାମ ପାର୍ଲେଜିରେ ପରିବର୍ତ୍ତନ କରାଯାଇଛି। ପାର୍ଲେଜି ନାମ ମୁମ୍ବାଇର ଭିଲେ ପାର୍ଲେ ଅଞ୍ଚଳରୁ ନିଆଯାଇଥିଲା। ଏହାର କାରଖାନା କେଉଁଠାରେ ରହିଥିଲା? ଏହା ଏକ ଗ୍ଲୁକୋଜ ବିସ୍କୁଟ ହୋଇଥିବାରୁ ଜି ନାମରେ ଯୋଗ କରାଯାଇଛି। ତେଣୁ ପାର୍ଲେଜିରେ ରହିଥିବା ଜି ଗ୍ଲୁକୋଜ ପାଇଁ ରହିଛି। ଅଧିକା ବୃତ୍ତି ଖବର, ସରକାରଙ୍କ ପାଇଁ ବଡ଼ ଘୋଷଣା। ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା, ତିନୋଟି ସିଲିଣ୍ଡର। ସରକାର ବଦଳିବା ପରେ ବଦଳୁଛି ଗୋଟିଏ ପରେ ଗୋଟିଏ ନିୟମ। ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନୂଆ ଯୋଜନା ଆରମ୍ଭ କରୁଛନ୍ତି, ଯାହାଫଳରେ ସାଧାରଣ ଜନତା ଉପକୃତ ହୋଇପାରିବେ। ଗରିବ ତଥା ଦିନ ମଜୁରିଆଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି ବିଜେପି ସରକାର। ନିର୍ବାଚନ ପୂର୍ବରୁ ଜନତା ଜନାର୍ଦ୍ଦନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟି ଗୋଟି କରି ସମସ୍ତ କଥାକୁ ଏବେ ସରକାର କାମରେ କରି ଦେଖାଉଛନ୍ତି। ଏଥିମଧ୍ୟରେ ମହିଳାଙ୍କ ବିକାଶ ପାଇଁ ମାସିକ ଭତ୍ତା ଏବଂ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିକାଶର ଏକ ନୂଆ ପଥରେ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି ସରକାର। ନିର୍ବାଚନ ପ୍ରଚାର ବେଳେ ସରକାର ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ଗୋଟି ଗୋଟି କରି ପୂରଣ କରିବାକୁ ଲାଗି ପଡ଼ିଛନ୍ତି। ଫୁଲ୍ ସ୍ପିଡ୍ରେ ଚାଲିଛି କାମ। ସରକାର ବେଶ୍ ଆକ୍ଟିଭ୍ ମୋଡ୍ରେ ରହିଥିବା ବେଳେ ସରକାରଙ୍କ ଫୋକସ୍ରେ ବିଶେଷ କରି ରହିଛନ୍ତି ମହିଳା ଓ କୃଷି। ମହିଳା କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଏବେ ମହିଳାଙ୍କ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏଣିକି ପ୍ରତି ମାସରେ ମହିଳାଙ୍କୁ 1500 ଟଙ୍କା ଲେଖାଏଁ ଭତ୍ତା ଯୋଗାଇ ଦିଆଯାଉଛି। ତେବେ ଏଥିସହିତ ପରିବାର ପିଛା ମାଗଣା ତିନୋଟି ସିଲିଣ୍ଡର ମଧ୍ୟ ମିଳିବ ବୋଲି ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ସେପ୍ଟେମ୍ବର 17ରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ ସେପ୍ଟେମ୍ବର 17ରେ ରାଜ୍ୟରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ରିଲିଜ୍ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶା ଆସି ସୁଭଦ୍ରା ଯୋଜନା ଲଞ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀ ହଜଖସ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ସେଠାରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ। ସେହି ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଯିବେ। ସେହିଦିନ ଆମେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବୁ। ସୁଭଦ୍ରା ଯୋଜନାର ଟଙ୍କା ସେହିଦିନ ରିଲିଜ୍ କରାଯିବ। ଏଥିସହିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର 5 ଲକ୍ଷ ମହିଳା ଯୋଗ ଦେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନାରେ ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ଏନେଇ ଗତ କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନାରେ କ୍ୟାବିନେଟ୍ ମୋହର ବାଜିବା ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି। ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲଞ୍ଚ ହେବ। ଅଧିକା ପରବର୍ତ୍ତୀ ଖବର, ବଦଳିବ ଏନ୍ପିଏସ୍ ନିୟମ। ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀରେ ହେବ ବଡ଼ ପରିବର୍ତ୍ତନ। ସିଧାସଳଖ ଭାବେ ଉପକୃତ ହେବେ ଗ୍ରାହକ। ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀ ଏନ୍ପିଏସ୍ ଗ୍ରାହକଙ୍କ ପାଇଁ ବଦଳିବାକୁ ଯାଉଛି ଏକ ବଡ଼ ନିୟମ। ଜୁଲାଇ 1ରୁ ଏନ୍ପିଏସ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରିବ ପେନ୍ସନ୍ ଫଣ୍ଡ ନିୟାମକ ଓ ବିକାଶ ପ୍ରାଧିକରଣ, ପିଏଫ୍ଆର୍ଡିଏ। ପିଏଫ୍ଆର୍ଡିଏ ଏନ୍ପିଏସ୍ ଅଧୀନରେ ଟି+0 ସେଟଲମେଣ୍ଟ ଲାଗୁ କରିବାକୁ ଯାଉଛି। ଏହା ଜୁଲାଇ 1 ତାରିଖରୁ ପ୍ରଭାବୀ ହୋଇଯିବ। ତେବେ ନୂଆ ନିୟମ ଅନୁସାରେ କୌଣସି ବି ସେଟଲମେଣ୍ଟ ଦିନର ସକାଳ 11ଟା ସମୟ ଟି ସୁଦ୍ଧା ଟ୍ରଷ୍ଟ ବ୍ୟାଙ୍କ ଦ୍ୱାରା ପ୍ରାପ୍ତ ଏନ୍ପିଏସ୍ ଯୋଗଦାନ ସେହିଦିନ ନିବେଶ କରାଯିବ। ଏହାଫଳରେ ଗ୍ରାହକଙ୍କୁ ସେହି ଦିନର ନେଟ୍ ଏସେଟ୍ ଭ୍ୟାଲୁ ଏନ୍ଭି ର ଫାଇଦା ମିଳିବ। ଅଧିକା ପରବର୍ତ୍ତୀ ଖବର, ପୁଣି ବଦଳିବ ସ୍କୁଲ ୟୁନିଫର୍ମର ରଙ୍ଗ, ଗଣଶିକ୍ଷା ମନ୍ତ୍ରୀଙ୍କ ସଂକେତ। ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ଶାସନ। ଫଳରେ ଗୋଟିଏ ପରେ ଗୋଟିଏ ନିୟମରେ ହେଉଛି ବଡ଼ ପରିବର୍ତ୍ତନ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋ ସରକାର ଏବଂ ଲକ୍ଷ୍ମୀ ବସ୍ ଯୋଜନାର ପରିବର୍ତ୍ତନ ନ ଆଣିବା ବେଳେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଏନେଇ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଖୁବ୍ ଶୀଘ୍ର ବଦଳିବ ସ୍କୁଲ ପିଲାଙ୍କ ୟୁନିଫର୍ମ। ପ୍ରାଇମେରୀ ସ୍କୁଲ ପିଲାଙ୍କ ଡ୍ରେସ୍ ରଙ୍ଗ ଯେପରି ଅଛି ସେହିପରି ରହିବ। ହେଲେ ହାଇସ୍କୁଲ ପିଲାଙ୍କ ଡ୍ରେସ୍ର ରଙ୍ଗ ପରିବର୍ତ୍ତନ କରାଯାଇପାରେ। ଏନେଇ ଆଲୋଚନା କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 200 ଗୋଶାଳା। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଗୋ ପାଳନକୁ ପ୍ରୋତ୍ସାହନ, ବଢ଼ିବ ସବସିଡି। ରାଜ୍ୟରେ ଖୋଲିବ 200 ଗୋଶାଳା। ଗୋ ପାଳନକୁ ଦିଆଯିବ ପ୍ରୋତ୍ସାହନ। ଦୁଗ୍ଧ ବନ୍ୟା ଯୋଜନାରେ ଚାଷୀଙ୍କୁ ଗୋପାଳନ ପାଇଁ ସୁବିଧା ସୁଯୋଗ ଦିଆଯିବ। ଗୋକୁଳ ଓ କ୍ଷୀରଧାରା ଯୋଜନାରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରାଯିବ। ସେହିପରି ରାଜ୍ୟରେ ଗୋ ଚାଲାଣ ବନ୍ଦ କରିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଚେତାବନୀ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି, ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଗୋପାଳନକୁ ପ୍ରୋତ୍ସାହନ ଦିଆଯିବ। ଗୋପାଳନ ପାଇଁ ଦିଆଯାଉଥିବା ସବସିଡି ଟଙ୍କାକୁ ବୃଦ୍ଧି କରାଯିବ। ସେହିପରି ପ୍ରାଣୀ ରୋଗର ନିଦାନ ପାଇଁ ପ୍ରତି ବ୍ଲକରେ ଖୋଲିବ ପ୍ରାଣୀ ରୋଗ ପ୍ରତିଷ୍ଠାଗାର। ଫଳରେ ଅଧିକ ପ୍ରାଣୀଙ୍କ ଚିକିତ୍ସା ସୁବିଧା ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟରେ ଅଧିକ ସଂଖ୍ୟକ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠାକୁ ଗୁରୁତ୍ୱ ଦିଆଯିବ। ଏମ୍ଏସ୍ଏମ୍ଇ ବିଭାଗ ଜରିଆରେ ଗ୍ରାମାଞ୍ଚଳର ଯୁବକମାନଙ୍କୁ ଶିଳ୍ପ ପ୍ରତିଷ୍ଠା କରିବାକୁ ପ୍ରୋତ୍ସାହନ ଦିଆଯିବ। ନୂଆ ଶିଳ୍ପର ବିକାଶ କରାଯିବା ସହିତ ରାଜ୍ୟରେ ଥିବା ରୁଗ୍ଣ ଶିଳ୍ପଗୁଡ଼ିକୁ ପୁନରୁଦ୍ଧାର କରାଯିବ। ତେବେ ପ୍ରତି ବ୍ଲକରେ ଭିତ୍ତିଭୂମି ବିକାଶ କରାଯିବ। ଏନେଇ ଶିଳ୍ପପତିଙ୍କ ସହିତ ଆଲୋଚନା ସରିଛି ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁରୁଷ ଜୀବନର ମୁଖ୍ୟ ସମସ୍ୟା, ପୁରୁଷଙ୍କ ସେକ୍ସ ଲାଇଫ୍ର ବଡ଼ ଶତ୍ରୁ। ଅଛି କି ଲକ୍ଷଣ? ଜାଣନ୍ତୁ ଏହି ରୋଗରୁ କିପରି ପାଇବେ ରକ୍ଷା। ଆମ ଶରୀରରେ ଥିବା ଥାଇରଏଡ୍ ଗ୍ରନ୍ଥି ଅନେକ ପ୍ରକାର ହରମୋନ୍ ତିଆରି କରିଥାଏ। ଏହି ହରମୋନ୍ ଶରୀରର ଅନେକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ଶରୀରରେ ଥାଇରଏଡ୍ ସ୍ତରର ଅତ୍ୟଧିକ ବୃଦ୍ଧି କିମ୍ବା ହ୍ରାସ ହେବା ଯୋଗୁଁ ଥାଇରଏଡ୍ ରୋଗ ହୋଇଥାଏ। ସାଧାରଣତଃ ମହିଳାମାନଙ୍କଠାରେ ଥାଇରଏଡ୍ ରୋଗ ଦେଖାଦେଇଥାଏ। ଏଥିରେ ପୀଡ଼ିତ ମହିଳାମାନଙ୍କଠାରେ ଦ୍ରୁତ ଓଜନ ବୃଦ୍ଧି ଏବଂ ହ୍ରାସ, ଦୁର୍ବଳତା ଏବଂ କେଶ ଝଡ଼ିବା ଭଳି ସମସ୍ୟା ହୋଇଥାଏ। କିନ୍ତୁ ପୁରୁଷମାନଙ୍କଠାରେ ଥାଇରଏଡ୍ ରୋଗ ମଧ୍ୟ ଦେଖାଦିଏ। ଏଥିରେ ପୀଡ଼ିତ ପୁରୁଷମାନଙ୍କ ସେକ୍ସ ଲାଇଫ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଥାଇରଏଡ୍ ହରମୋନ୍ ଅଭାବ କିମ୍ବା ଥାଇରଏଡ୍ ନିୟନ୍ତ୍ରଣ ବାହାରେ ଅନେକ ଅଲଗା ଅଲଗା ସମସ୍ୟା ସୃଷ୍ଟି କରେ। ଏହା ପୁରୁଷଙ୍କ ସେକ୍ସ ଲାଇଫ୍ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଉଚ୍ଚ ସ୍ତରର ଥାଇରଏଡ୍ ହରମୋନ୍ ଗୋନାଡୋଟ୍ରୋଫିନ୍ ହରମୋନ୍ ଉତ୍ପାଦନକୁ ପ୍ରଭାବିତ କରିଥାଏ, ଯାହା ଶୁକ୍ରାଣୁ ଗୁଣକୁ ପ୍ରଭାବିତ କରିଥାଏ। ଶୁକ୍ରାଣୁ ଗୁଣରେ ଅସ୍ୱାଭାବିକ ଥାଇରଏଡ୍ ହରମୋନ୍ କିମ୍ବା ଅତ୍ୟଧିକ ନିଷ୍କ୍ରିୟ ଥାଇରଏଡ୍ ସହିତ ଜଡ଼ିତ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଗୁଗୁଲରୁ ଶକ୍ତିଶାଳୀ ଭୁବନ। ତେବେ ଗୁଗୁଲ ଅପେକ୍ଷା 10 ଗୁଣ ଅଧିକ ଶକ୍ତିଶାଳୀ, ଜାଣନ୍ତୁ ଏହାର ଫାଇଦା। ଜିଓ ପୋର୍ଟାଲ ଭୁବନ ତେବେ ଏକ ପ୍ରକାର ୱେବ୍ ପୋର୍ଟାଲ। ଏହାଦ୍ୱାରା ଇଣ୍ଟରନେଟ୍ ଜରିଆରେ ଭୌଗୋଳିକ ତଥ୍ୟ, ଭୂସ୍ଥାନୀୟ ତଥ୍ୟ ଏବଂ ଅନ୍ୟାନ୍ୟ ଭୌଗୋଳିକ ସେବା ଇତ୍ୟାଦିର ସନ୍ଧାନ କରାଯାଏ। ଏହାକୁ ଗୁଗୁଲ ମ୍ୟାପ୍ସର ଭାରତୀୟ ସଂସ୍କରଣ ବୋଲି ମଧ୍ୟ କୁହାଯାଏ। ଏହା ହେଉଛି ସାଟେଲାଇଟ୍ ଆପ୍ଲିକେସନ୍ ପ୍ଲାଟଫର୍ମ, ଯାହାଦ୍ୱାରା ଅନେକ ପ୍ରକାର କାର୍ଯ୍ୟ ସମ୍ପାଦନ ହୋଇପାରେ। ତେବେ ଏହାକୁ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ପରିଚାଳନା କରିଥାଏ। ଏହି ସଫ୍ଟୱେୟାର ଆପ୍ଲିକେସନରେ ପୃଥିବୀର 2D କିମ୍ବା 3D photo ଦେଖାଦେଇପାରିବ। ବିଶେଷ କରି ଭାରତରେ ହାଇ ରେଜୁଲେସନର ଏହାକୁ ଦେଖିବା ପାଇଁ ଏହି ବ୍ରାଉଜରକୁ ପ୍ରସ୍ତୁତ କରାଯାଇଛି। ଅନ୍ୟ ସଫ୍ଟୱେୟାର ତୁଳନାରେ ଏହା 1 ମିଟର ପର୍ଯ୍ୟନ୍ତ ସ୍ଥାନୀୟ ରେଜୁଲେସନ ସହିତ ଭାରତୀୟ ସ୍ଥାନଗୁଡ଼ିକର ବ୍ୟାପକ ଇମେଜ୍ ପ୍ରଦାନ କରେ। ଅଧିକା ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଧସିଲା ରାମପଥ। ପ୍ରଥମ ବର୍ଷାରେ ଅଯୋଧ୍ୟା ରାମପଥ ବେହାଲ। ବିଭିନ୍ନ ସ୍ଥାନରେ 13 ଗର୍ତ୍ତ। ତେବେ ଛଅ ଇଞ୍ଜିନିୟର ନିଲମ୍ବିତ, ଗୁଜୁରାଟ କମ୍ପାନୀକୁ ନୋଟିସ୍। ଭୀଷଣ ବର୍ଷା ଯୋଗୁଁ ଅଯୋଧ୍ୟା ରାମପଥରେ ଅନେକ ଗର୍ତ୍ତ ହୋଇଯାଇଛି। ବର୍ତ୍ତମାନ ଏଥିପାଇଁ ଅଧିକାରୀଙ୍କୁ ଦାୟୀ କରାଯାଉଛି। ତେବେ ରାମପଥ ଧସିବା ଘଟଣାରେ ଉତ୍ତରପ୍ରଦେଶ ସରକାର ପିଡବ୍ଲ୍ୟୁଡି ଓ ଜଳ ନିଗମର ଅନେକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ତେବେ ଛଅ ଜଣ ଇଞ୍ଜିନିୟରଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ଏହିସବୁ ସିଭିଲ କାମ କରିଥିବା ଗୁଜୁରାଟ ଫାର୍ମକୁ ନୋଟିସ୍ ଜାରି କରାଯାଇଛି। ଅଯୋଧ୍ୟା ରାମ ପଥ ନିର୍ମାଣ ନିମନ୍ତେ 100 କୋଟିରୁ ଅଧିକ ଟଙ୍କା ବ୍ୟୟ ହୋଇଥିଲା। ହେଲେ ପ୍ରଥମ ବର୍ଷାରେ ରାମପଥର 13ଟି ସ୍ଥାନରେ ଖାତା ହୋଇଯାଇଛି। ଏଥିପାଇଁ ଯେଉଁ ଅଧିକାରୀମାନେ ନିଲମ୍ବିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ପିଡବ୍ଲ୍ୟୁର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଧ୍ରୁବ ଅଗ୍ରୱାଲ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅନୁଜ ଦେଶୱାଲ ଓ ଜୁନିୟର ଇଞ୍ଜିନିୟର ପ୍ରଭାତ ପାଣ୍ଡେ ଅଛନ୍ତି। ସେହିପରି ଜଳ ନିଗମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆନନ୍ଦ କୁମାର ଦୁବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜେନ୍ଦ୍ର କୁମାର ଯାଦବ ଓ ଜୁନିୟର ଇଞ୍ଜିନିୟର ମୋହମ୍ମଦ ସାହିଦଙ୍କୁ ପରବର୍ତ୍ତୀ ଯାଞ୍ଚ ପର୍ଯ୍ୟନ୍ତ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।